ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଏ ଯେଉଁ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀନି ହୋଇଛନ୍ତି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଲି ଦାସ, ସିଏ ତାଙ୍କ ବାପାଙ୍କ ହତ୍ୟାକାଣ୍ଡକୁ ନେଇକରି ଗୋଟିଏ ବିବୃତି ଦେଇଛନ୍ତି ଯେ ତାଙ୍କ ବାପାଙ୍କ ହତ୍ୟାକାଣ୍ଡ ହେଉଛି, ଗୋଟିଏ ବିବୃତି ସେ ଦେଇଛନ୍ତି। ସେ ବିବୃତିକୁ ଆମେ ମାନେ ସହଜରେ ଗ୍ରହଣ କରିପାରୁନୁ ସାରା ଓଡ଼ିଶାବାସୀ, ଯେ ବାପାଙ୍କର ହତ୍ୟାକାଣ୍ଡଟା ହେଉଛି ବିଧିର ବିଧାନ। ଏଇଟା ବିଧିର ବିଧାନ ହତ୍ୟାକାଣ୍ଡ ଥିଲା ନା ବିଜୁ ଜନତା ଦଳ ଏଇଠି ହତ୍ୟା କଲା, ଏଇଟା ଆମେ ଓଡ଼ିଶାବାସୀ ସମସ୍ତେ ପ୍ରଶ୍ନ କରୁଛନ୍ତି। ନ୍ୟାୟ ପାଇଁ ଲଢ଼େଇ ପରିବାର ବି ପ୍ରଶ୍ନ କରୁଛି ଯେ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କୁ ଯେଉଁ ହତ୍ୟା କରାଗଲା, ଇଏ ହତ୍ୟା ପଛରେ କିଏ ଅଛନ୍ତି? ସିଧା ସଳଖ ଭାବରେ ତୃତୀୟ ମହଲାର ନିର୍ଦ୍ଦେଶରେ ନବ ଦାସଙ୍କୁ ହତ୍ୟା କରାଯାଇଛି, ଯେଉଁ ଗୃହ ବିଭାଗରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥାଇକରି ମଧ୍ୟ ତାର କୌଣସି ଖୁଲାସା ହୋଇପାରୁନି। ସେଥିପାଇଁ ଆମେ ଝାରସୁଡ଼ାବାସୀଙ୍କୁ ନିବେଦନ କରୁଛୁ, ରିପ୍ଲେଟର ବାଣ୍ଟୁଛୁ ଏବଂ ହାତ ଯୋଡ଼ିକି ବିନମ୍ର ନିବେଦନ କରୁଛୁ, ହେ ଝାରସୁଗୁଡ଼ାବାସୀ, ଏ ନରହତ୍ୟାକାରୀ ସରକାର ହଟାଅ ଓ ଓଡ଼ିଶା ବଞ୍ଚାଅ ଏବଂ ଝାରସୁଗୁଡ଼ା ବି ବଞ୍ଚାଅ।